ପୁରାଣ କିଏ ଲେଖିଛନ୍ତି? ଉତ୍ତର ହେଲା ବେଦବ୍ୟାସ। ପୁରାଣ କେତେ ଭାଗରେ ଅଛି? ଉତ୍ତର ହେଲା 18 ଭାଗରେ। ଭଗବାନ ବିଷ୍ଣୁ କେତେ ନାମରେ ଜଣା? ଉତ୍ତର ହଜାର ବା ସହସ୍ର ନାମରେ। କେଉଁ ଦେବତା ରୋଗ ଦୂର କରିପାରନ୍ତି? ଉତ୍ତର ହେଲା ସୂର୍ଯ୍ୟ ଦେବତା। ରାମଙ୍କ ଜନ୍ମଦିନକୁ କ'ଣ ରୂପେ ପାଳନ କରାଯାଏ? ଉତ୍ତର ଶ୍ରୀରାମ ନବମୀ। ଭଗବାନଙ୍କ ଡାକ୍ତର କାହାକୁ କୁହାଯାଏ? ଉତ୍ତର ଅଶ୍ୱିନୀ କୁମାର। ରାମଙ୍କର ଗୁରୁ କିଏ? ଉତ୍ତର ହେଲା ବିଶ୍ୱାମିତ୍ର। କୃଷ୍ଣଙ୍କ ଗୁରୁ କିଏ? ଉତ୍ତର ହେଲା ସନ୍ଦୀପନୀ। ବିଷ୍ଣୁ କେଉଁଠି ବାସ କରନ୍ତି? ଉତ୍ତର ହେଲା ବୈକୁଣ୍ଠରେ। କୈଳାସ ପର୍ବତରେ କିଏ ରହନ୍ତି? ଉତ୍ତର ହେଲା ଶିବ। ବ୍ରହ୍ମା କେଉଁଠି ବାସ କରନ୍ତି? ଉତ୍ତର ହେଲା ସତ୍ୟଲୋକରେ। କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଉତ୍ତର ସୂର୍ଯ୍ୟ ଦେବତା। ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ଉତ୍ତର ଯମ। ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ମାଣ୍ଡବୀ। ସମୁଦ୍ର ପାର ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ ମାରିଥିଲେ? ଉତ୍ତର ହେଲା ସମୁଦ୍ର ପର୍ବତରୁ। ରାବଣ କେଉଁ ଅସ୍ତ୍ରରେ ମରିଥିଲେ, ତା ନାଁ କ'ଣ? ଉତ୍ତର ହେଲା ବ୍ରହ୍ମାସ୍ତ୍ର। ପୁଷ୍ପକ ବିମାନର ମାଲିକ କିଏ? ଉତ୍ତର ହେଲା କୁବେର। ଲଙ୍କା ଯୁଦ୍ଧରେ କେତେଜଣ ମାଙ୍କଡ଼ ମରିଥିଲେ? ଉତ୍ତର ହେଲା କେହି ନୁହେଁ। ଏହି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।